ପ୍ରଶ୍ନ ଅଛି 100 ଜଣ ଗୋଟିଏ ବନ୍ଧକୁ 120 ଦିନରେ ମରାମତି କରିପାରନ୍ତି। 300 ଜଣ ଲୋକ ସେହି ବନ୍ଧକୁ କେତେ ଦିନରେ ମରାମତି କରିପାରିବେ? କ୍ଲିୟର? ବୁଝିହେଲା ପ୍ରଶ୍ନଟା? ବୁଝିଲାଣି। 100 ଜଣ 120 ଦିନରେ କରନ୍ତି, 300 ଜଣ କେତେ ଦିନରେ କରିବେ? ଏହା ହେଉଛି ପ୍ରଶ୍ନ। ଓକେ, ଏଇଟା ଆମେ ଚଳନ ମାଧ୍ୟମରେ ସମାଧାନ କରିବା। ଦେଖ, ଯଦି ଲୋକ ସଂଖ୍ୟା ବଢିବେ ତାହେଲେ ଦିନ ସଂଖ୍ୟା କମିବ, କାହିଁକିନା ଅଧିକ ଲୋକ କମ ଦିନରେ କାମଟା ଶେଷ କରିଦେବେ। ଆଉ ଯଦି ଲୋକ ସଂଖ୍ୟା କମିବ ତାହେଲେ ଦିନ ସଂଖ୍ୟା ବଢିଯିବ। ଏଇଟା ହେଲା ପ୍ରତିଲୋମୀ ଚଳନ। ହେଲା, ଗୋଟେ ବଢିଲେ ଆଉ ଗୋଟେ ରାଶି ବଢିଲେ ଆଉ ଗୋଟେ ରାଶି ଯଦି କମିବ, ଆଉ ଗୋଟେ ରାଶି କମିଲେ ଆଉ ଗୋଟେ ଅନ୍ୟ ରାଶିଟି ବଢିବ, ତାହେଲେ ସେଟା ପ୍ରତିଲୋମୀ ଚଳନ। ତ ଏଇ ଯେ ପ୍ରଶ୍ନଟି ପ୍ରତିଲୋମୀ ଚଳନରେ ଅଛି। ହେଲା, ଏଇଠି ଯୋଉ ଦିଟା ରାଶି, ସେଥିରୁ ଗୋଟେ ରାଶି ହେଲା ଲୋକ ସଂଖ୍ୟା, ଆଉ ଗୋଟେ ରାଶି ହେଲା ଦିନ ସଂଖ୍ୟା। ବୁଝିହେଲା? ଉତ୍ତର ଆମେ ହେଡିଂ ଦେଇଦେବା ଏଠି ଲୋକ ସଂଖ୍ୟା ଏପଟେ ହେଡିଂ ଦେଇଦେବା ଦିନ ସଂଖ୍ୟା। ଦିଟା ସ୍ତମ୍ଭ କରିବା, ଗୋଟେ ସ୍ତମ୍ଭରେ ଲେଖିବା ଲୋକ ସଂଖ୍ୟା, ଆଉ ଗୋଟେ ସ୍ତମ୍ଭରେ ଲେଖିବା ଦିନ ସଂଖ୍ୟା। ହେଲା, ଏମିତି କଲେ ଆମକୁ ସହଜରେ କରି ହେଇଯିବ। 100 ଜଣ ଲୋକ କେତେ ଦିନରେ କରନ୍ତି? 120 ଦିନରେ। ହେଲା, 1 ଜଣ ଲୋକ ସେ କାମଟା କେତେ ଦିନରେ କରିବେ? 1 ଜଣ ଲୋକକୁ ଅଧିକ ଦିନ ଲାଗିବ, ତେଣୁ 120 ଗୁଣନ 100 ଏତିକି ଦିନରେ କରିବେ। ହେଲା, ତାର ପଛରେ 300 ଜଣ ଲୋକ, 300 ଜଣ ଲୋକ ସେଇ ବନ୍ଧୁ କେତେ ଦିନ କରିବେ? 300 ଜଣ ଲୋକ ଯେତେବେଳେ ଲୋକ ସଂଖ୍ୟା ବଢିବ, ଏଇଟା ଦିନ ସଂଖ୍ୟା କମିଯିବ, ତେଣୁ ଏଠି ହରଣ କରାଯିବ। ଏ ଯୋଉ 120 ଆଉ 120 ଗୁଣନ 100 ବିଭକ୍ତ 300। ହେଲା, ଏ ଦିଟା ଶୂନକୁ ଦିଟା ଶୂନ କଟିଗଲା, ଆଉ 120କୁ 3ରେ କାଟିଲେ ଏଠି ହେଇଯିବ 40 ସମାନେ 40 ଦିନରେ। ହେଲା, ଅତଏବ ଉତ୍ତର ଲେଖିଦେବା। କଣ ଲେଖିବା ଅତଏବ ଉତ୍ତର? 300 ଜଣ ଲୋକ 300 ଜଣ ଲୋକ ସେହି ବନ୍ଧକୁ 40 ଦିନରେ କରିବେ। 40 ଦିନରେ ମରାମତି କରିପାରିବେ। ଓକେ, ବୁଝିହେଲା? ପାଟି କରି କହୁନି ହଁ କି ନାହିଁ? ଯୋଉ 12 ଯୋଉ 312 ଏଟା 4, ଏଇ ଶୂନଟା ଉପରକୁ ପଳେଇଲା, 3 ଚଉକୁ 12, ଏଇଠି ଗୋଟେ ଶୂନ ନାହିଁ, ଏ ଶୂନଟା ଉପରକୁ ପଳେଇଲା, ହେଲା 40 ଆଉ। ବୁଝିହେଲା? ଏ ଦିଟା ଶୂନ କଟିଗଲା, ତାପରେ 3 ର 3 ଚଉ 12। ଯାହା କହିବୁ ପାଟି କରି କହିବୁ, ଇଏ ମୁଣ୍ଡ ହଲେଇ କହିଲେ କିଏ କଣ ବୁଝିବ? ଏଥିରେ କଣ ଶୁଭିବ ମୁଣ୍ଡ ହଲେଇଲେ? ଏପଟେ ରେକର୍ଡ ହଉଛି, ପାଟି କରି କହିଲେ ଶୁଭିବ। ବୁଝିପାରିଲୁ?
ପୁଣି ମୁଣ୍ଡ ହଲେଇଲା। ପାଟିରେ କହ ହଁ, ହୁଁ ଭଲରେ କହ, ବୁଝିପାରିଲୁ? ହୁଁ। ଓକେ।